ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଧିକ କ୍ରୀଡ଼ାରେ ସଫଳତା ହାସଲ କରିଛନ୍ତି ଅନୁପମା ସ୍ୱାଇଁ। ଏମିତିକି କିଛି କ୍ରୀଡ଼ାରେ ଏସିଆନ୍ ଚମ୍ପିଅନସିପ୍ ପଦକ ମଧ୍ୟ ଜିତିଛନ୍ତି। କରାଟେରେ ସଫଳତା ପରେ ରାଜ୍ୟ ସରକାର ତାଙ୍କୁ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ମଧ୍ୟ ତାଙ୍କୁ ଥଇଥାନ କରିବାକୁ ଭୁଲି ଯାଇଥିଲେ ପୂର୍ବ ବିଜେଡି ସରକାର। ଏବେ ରାଜ୍ୟରେ ସରକାର ବଦଳିଛି, ତେଣୁ ନୂଆ ସରକାର ତାଙ୍କ କଥା ଚିନ୍ତା କରିବେ ବୋଲି ଆଶା ରଖିଛନ୍ତି ଅନୁପମା। ନବୀନ ପଟ୍ଟନାୟକଙ୍କ ପାଖରେ ବି ମଧ୍ୟ ସିଫାରିସ କରାହେଇଥିଲା, ତ ବାରମ୍ବାର ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଯେ ମୋର ଯଦି ଆଚିଭମେଣ୍ଟ ଅନୁସାରେ ମୋର ଉନ୍ନତି କରାଯାଉ, ପଦୋନ୍ନତି କରାଯିବ, ତ ମୁଁ ଆହୁରି ଯେକୌଣସି ଗେମ୍ ଗୁଡ଼ାକ ଯେଉଁ ଆସୁଛି ମୁଁ ବହୁତ ଭଲ, ଯେମିତିକି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକିଏ କମି ରହିଯାଉଛି ମୋର ଟ୍ରେନିଂ ଆଉ ମାନସିକ ସ୍ତରରେ, ତ ସେଥିପାଇଁ ମୋ ଯଦି ପ୍ରମୋସନ ଏବେ ଯେଉଁ ସରକାର ଆସିଛନ୍ତି ମୁଁ ଭାବିବି ଯେ ଯେଉଁଟା ପୂର୍ବରୁ ହୋଇଯାଇଛି ତ ମୋ ପ୍ରତି ଟିକିଏ ଧ୍ୟାନ ଦେଲେ ମୁଁ ଆଗକୁ ଯେଉଁ ଆଗକୁ ଭଲ ଇଭେଣ୍ଟ ଅଛି ମୁଁ ତା ଦେହରେ ଭଲ ପାରିଦର୍ଶିତା ଅର୍ଜନ କରିପାରିବି ବୋଲି ଭାବୁଛି। ଅନୁପମା ସ୍ୱାଇଁ ଜଣେ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତ, ବହୁ ପରିଶ୍ରମ କରି ସେ ଏହି ସ୍ତରରେ ପହଞ୍ଚିଛନ୍ତି। କରାଟେ, ଜୁଜୁସୁ, ପାୱାର ଲିଫ୍ଟିଂ ଆଦି କ୍ରୀଡ଼ାରେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅନୁପମାଙ୍କ ଭଳି ସମାନ ସଫଳତା ହାସଲ କରିଥିବା କ୍ରୀଡ଼ାବିତ ଗ୍ରୁପ୍ ଏରେ ଚାକିରି ମିଳୁଥିବା ବେଳେ ଅନୁପମାଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଏହାସହ ବର୍ତ୍ତମାନର ସରକାର ଅନୁପମାଙ୍କ କଥା ବିଚାର କରନ୍ତୁ ବୋଲି ସେ କହିଛନ୍ତି। ଛଅ ବର୍ଷ ହେଲା ଆମେ, ମୁଁ ତ ବ୍ୟକ୍ତିଗତ ଭାବେ ସବୁ ଯାହାକୁ ଦୌଡ଼ିଛି, ଏଭ୍ରି ୱିକ୍ ମୁଁ ଯାଉଛି, ଇଏ କରୁଛି, ଆଉ କୌଣସି ଆମେ ଭିକ୍ଷା ମାଗୁନୁ କି କୌଣସି ଅନଧିକାର ଆମେ ମାଗୁନୁ, ଆମେ ମାଗୁଛୁ ଯେ ଯେଉଁଟା ଜେନୁଇନ୍ କେସ୍, ଯେଉଁ କେସ୍ରେ ଆପଣ କାହିଁକି ଏଇଟାକୁ ଡେରି କରୁଛନ୍ତି, କ'ଣ କାରଣ, ଏବଂ ବର୍ଷେ, ଦୁଇ ବର୍ଷ, ତିନି ବର୍ଷ, ଚାରି ବର୍ଷ, ପାଞ୍ଚ ବର୍ଷ, ଛଅ ବର୍ଷ, ସାଢ଼େ ଛଅ ବର୍ଷ ଶୁଣିବାକୁ ଆପଣଙ୍କୁ ବୋର୍ ଲାଗିଲା ନା? ଭାବନ୍ତୁ ଏତିକି ବର୍ଷ ଆମେ କାଟିସାରିଲୁଣି, ଆଉ କ'ଣ ଯାଇ କାହାକୁ କହିବି? ଦେଖନ୍ତୁ ନୂଆ ସରକାର ତ ଆସିଛନ୍ତି, ଆମେ ତ ନିଶ୍ଚୟ ଆଶାବାଦୀ ରହିବୁ। ଜଣେ ସଫଳ କ୍ରୀଡ଼ାବିତକୁ ଆଗକୁ ବଢ଼ିବା ପାଇଁ ବିଭିନ୍ନ ମହଲରୁ ପ୍ରୋତ୍ସାହନ ଆବଶ୍ୟକ। ଯଦି ଅନୁପମାଙ୍କ ଭଳି ଜଣେ ପ୍ରତିଭାବାନ କ୍ରୀଡ଼ାବିତକୁ ସଠିକ୍ ଭାବେ ଥଇଥାନ କରାଯାଆନ୍ତା, ସେ ଆଗକୁ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।